ଯେବେ ଜୀବନକୁ ଗିଲି ଥିଲା ଦୈତ୍ୟପତି ସବୁର ଗାଡ଼ିଲା ସର୍ବେ ପଡ଼ିଲେ ଗକିତି ଗର୍ଭରୁ ବାହାରି ହୋଇ ପଡ଼େ ହନୁମାନ ଗଢ଼ି କରେ କପିମଣି ପାଇଲା ଚେତନ ଦେଇଣ ବସିଲା ହନୁ ରାମ ନାମ ଧରି ଏହା ଦେଖି କଣ ଚମତ୍କାର ହେଲେ ଦଣ୍ଡଧାରୀ ହନୁଙ୍କୁ ପଚାରେ ପୁଣି ବିଲଙ୍କା ରାଜନ କେମନ୍ତେ ଜଟ ରାଜନ ହେଲେ ନହିଲେ ତୁ ଜାଣ କହ କହ ବାଣରେ କାହିଁ ତୁ ହଇଲୁ ମୋହର ଗର୍ଭରେ ଆସି ପାଇଁ ପଶିଲୁ କେହି ରାଜେ ଘର ତୋର ତୁ କାହାକୁ ମୋର ତୋର ପିତା ମାତା କିରେ ତାର ପରିଚାର ଶୁଣି ହନୁମନ୍ତ ବୋଲେ ଶୁଣରେ